ଆଜି ଆମେ ଏହି ଭିଡ଼ିଓରେ ନଡ଼ିଆରୁ ନଡ଼ିଆ ତେଲ କିପରି ବାହାର କରିବା ସେଇ ପ୍ରୋସେସ୍କୁ ଜାଣିବା। ସେଥିପାଇଁ ମୁଁ ଏଠି 5 କଡ଼ା ନଡ଼ିଆ ନେଇଛି। ତାକୁ ଭଲସେ କୋରେଇ ନେବା। ତାପରେ ଏଇ ନଡ଼ିଆ କୋରାରୁ ନଡ଼ିଆର ରସକୁ ଚୁପୁଡ଼ିକି ଭଲସେ ବାହାର କରିବା। ସେଥିପାଇଁ ୟାକୁ ଭଲସେ ଚକଟି ନେବା ନଡ଼ିଆ କୋରାକୁ। ତାପରେ ଗୋଟେ ଜାଲି ସାହାଯ୍ୟରେ ୟାକୁ ଛାଣି ନେବା। ଆଉ ଏଇ ଯେଉଁ ଛାଣି ସାରିବା ପରେ ଯେଉଁ ନଡ଼ିଆ ବଳିଲା, ତାକୁ ସାଇଡ଼ରେ ରଖିବା। କିଛି ଗରମ ପାଣି ଆମେ ବସେଇଲେ ଚୁଲିରେ, ସେ ଗରମ ପାଣିକୁ ଏଥିରେ ଢାଳିଦେବା। ଏଥିରୁ ମଧ୍ୟ ଆଉ କିଛି ନଡ଼ିଆ ରସ ବାହାରିବ। ବାହାର କରିବା ତ ଜାଲି ସାହାଯ୍ୟରେ ପୁଣି ଛାଣି ନେବା। ୟା ଦେହରେ ଆଉ କିଛି ବି ନଡ଼ିଆ କୋରା ନାହିଁ, ଏସବୁ ନଡ଼ିଆର ରସ। ଏହାକୁ ଆମେ ଗରମ କରିବା ଭଲ। ଏବେ ଏଥିରୁ ପାଣି ସବୁ ବାଷ୍ପ ହେଇଯାଇଛି ଏବଂ ଯାହା ବଳକା ରହିଛି ତାହା ହେଲା ନଡ଼ିଆ ତେଲ ଏବଂ ଘୋର। ଘୋରକୁ ଅଲଗା କରିନେବା ଏବଂ ଆମର ନଡ଼ିଆ ତେଲ ପ୍ରସ୍ତୁତ ହେଇଗଲା, ପୁରା ଶୁଦ୍ଧ ନଡ଼ିଆ ତେଲ।